ଅନେକ ଅନୁଭୂତି ମୁଁ ନିଜେ ଅନୁଭବ କରିଛି ଏବଂ ଅନ୍ୟମାନଙ୍କ ଠାରୁ ମଧ୍ୟ ଶୁଣିଛି ଏବଂ ଦେଖିଛି ମଧ୍ୟ। ବାଲେଶ୍ୱରରେ ଗୋଟିଏ ଆମର ପଞ୍ଚସଖା ଯୁଗର ସେଇ ଅତି ବଡ଼ି ଜଗନ୍ନାଥ ଦାସଙ୍କର 500 ବାର୍ଷିକ ଜୟନ୍ତୀଟିଏ ପାଳନ କରିବା ପାଇଁ ଆମେ କେତେକ କାର୍ଯ୍ୟକ୍ରମ କରିଥିଲୁ। ବାଲେଶ୍ୱରରେ ସେ କାର୍ଯ୍ୟକ୍ରମଟି ହେଇଥିଲା। ରେବତୀ ମହାନ୍ତି ନାମକ ଜଣେ ଇଲେକ୍ଟ୍ରି ଇଞ୍ଜିନିୟର ସେଠି ଗୋଟେ କ'ଣ ପୋଷ୍ଟରେ ଥିଲେ, ଏସ୍ଡିଓ କି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ଏବେ ସେ ଜୀବିତ ଅଛନ୍ତି। ତାଙ୍କରି ମାଧ୍ୟମରେ ସେ ବାଲେଶ୍ୱର କାର୍ଯ୍ୟକ୍ରମ ହେଇଥିଲା। କୌଣସି ଏକ ସ୍କୁଲ ପଡ଼ିଆରେ ସେ କାର୍ଯ୍ୟକ୍ରମଟି ବୋଧେ ହେଇଥିଲା। ଆମେ ସବୁ ଦିନରେ ସେଠି ପହଞ୍ଚିଥାଉ, କିଛି ଭଜନ ଫଜନ ହେଉଥାଏ। ଜଣେ ମୂକ ଆଉ ବଧିର ସିଏ କଥା କହିପାରନ୍ତିନି କି କାନକୁ କ'ଣ ଶୁଭେ ନ ଶୁଭେ ମୁଁ ତାକୁ ଜାଣେ ନା। କେତେକ କହିଲେ କେବଳ ଜଗନ୍ନାଥଙ୍କର ଭଜନ ଯେତେବେଳେ ସେ ଗାଆନ୍ତି ତାଙ୍କ ପାଟିଟା ଫିଟିଯାଏ। ଯେକୌଣସି ଭଜନ, ଜଗନ୍ନାଥଙ୍କ ଭଜନ ବ୍ୟତୀତ ଆଉ କୌଣସି ଭଜନ ସେ ମୁହଁରେ ବୋଲି ପାରନ୍ତି ନାହିଁ କିମ୍ବା ପାଟ ଫିଟେନି। ଆଉ ସବୁବେଳେ ହୁଁ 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 ଏମିତି ହୁଅନ୍ତି। ଆଉ ମୁଁ ଦେଖିଲି ଘଣ୍ଟା ଘଣ୍ଟା ଧରି ତାଙ୍କୁ ପରୀକ୍ଷା କଲି। ଜଗନ୍ନାଥ ଶବ୍ଦ ଯେଉଁ ଭଜନରେ ଅଛି ସେଇ ଭଜନ ଯେତେବେଳେ ସେ ଗାଉଛନ୍ତି, ଆଗ ପ୍ରଥମ ଟିକେ ଏମିତି ହେଇକି ଗୋଟେ କଷ୍ଟ ହେଲା ଭଳିଆ କରୁଛନ୍ତି, ଯେମିତି ବାନ୍ତି କଲା ଭଳିଆ। ତାପରେ ସେ ଭଜନଟା ଅତି ସୁନ୍ଦର ଭାବରେ ସୁନ୍ଦର ତାଳ ମାନ ଲୟରେ ଗାଉଛନ୍ତି। ଗୀତ ସଇଲା, ତାଙ୍କ କଥା କହିବା ବି ସଇଲା। ଯାହାଙ୍କୁ ପଚାରିଲି ଯେ ଏ ବାବୁଟି ପ୍ରକୃତରେ ଗୋଟେ ଅଭିନୟ କରୁଛି ନା ଏଇଆ କହୁଛି, କିନ୍ତୁ ସମସ୍ତେ ବୟସ୍କ ଲୋକମାନେ କହିଲେ ଆମେ ପିଲାଦିନୁ ଦେଖୁଛୁ ସେ ଏଇଆ। କେବଳ ଜଗନ୍ନାଥଙ୍କର ଭଜନକୁ ସେ ଯେଉଁଭଳି ଭାବରେ ବୋଲିପାରେ ଅନ୍ୟ କୌଣସି ଭଜନ ମଧ୍ୟ ସେ କହିପାରେ ନା, ବୋଲିପାରେ ନା। ତାପରେ ତାକୁ ମୁଁ ପଚାରିଲି, ଆଚ୍ଛା ତମେ କହିଲ କୃଷ୍ଣ। ସେ ବହୁ ଚେଷ୍ଟା କଲା କୃଷ୍ଣ କହିବା ପାଇଁ, କୃଷ୍ଣଟା ପାଟିରେ ହେଲାନି। ଯେତେବେଳେ କହିଲେ ଆଚ୍ଛା କହିଲ ଜଗନ୍ନାଥ, ପୁଣି ସେମିତି ଆକ୍ଟିଂ କଲା ବା ସେଇଭଳି ଅସ୍ପଷ୍ଟ ଭାବରେ କହୁ କହୁ ଜଗନ୍ନାଥ ବୋଲି କହିଲା। ତେଣୁ ଏହାର ରହସ୍ୟ କ'ଣ ଆଜି ପର୍ଯ୍ୟନ୍ତ ମୋ ପାଖରେ ରହସ୍ୟାମୃତ ହେଇ ରହିଯାଇଛି। ଜଣେ ଜଗନ୍ନାଥ କହିପାରୁଛି କିନ୍ତୁ ଜଣେ କୃଷ୍ଣ ବୋଲି କହିପାରୁନି। ମୁଁ ନିଶ୍ଚୟ ଚିନ୍ତନ କଲି, ଇଏ ପୂର୍ବଜନ୍ମରେ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ଇଏ କିଛି ଅପରାଧ କରିଛି, ଯେଉଁଥିପାଇଁ ତାର କଥା କହିବାର ଶକ୍ତି ହଜେଇ ଦେଇଛି, କିନ୍ତୁ କେବଳ ଜଗନ୍ନାଥଙ୍କର କଥା ହିଁ କହୁଛି। ଏଇ ଜନ୍ମ ପରେ ସିଏ ହୁଏତ ପୁଣି ଗୋଟେ ଭଲ ମଣିଷ ହେବ ବା ପୂର୍ଣ୍ଣାଙ୍ଗ ମଣିଷ ହେବ, କଥା କହିପାରିବ, କିନ୍ତୁ କେବଳ ସେ ଜଗନ୍ନାଥଙ୍କର ଭଜନ ବ୍ୟତୀତ ଅନ୍ୟ କୌଣସି ଭଜନ ଗାଉନଥିଲା। ଆମେ ତାକୁ କହୁଥିଲୁ ମା ତାରିଣୀଙ୍କର ଗାଅ, ଶାରଦାଙ୍କର ଗାଅ, କି କୃଷ୍ଣଙ୍କର ଗାଅ, ରାମଙ୍କର ଗାଅ। ସେ ଯେତେ ଚେଷ୍ଟା କରୁଥିଲା କହିବା ପାଇଁ ତା ମଧ୍ୟ ହେଉନଥିଲା। ଉପସ୍ଥିତ ଜନତାମାନେ ତାକୁ ଅର୍ଥ ମଧ୍ୟ ସାହାଯ୍ୟ କରୁଥିଲେ ତାର ଏଇ ଜଗନ୍ନାଥ ଗୁଣମୁଗ୍ଧ ସଙ୍ଗୀତକୁ ଶୁଣି। ଇଏ ହେଉଛି ଗୋଟେ ଜୀବନର ଅନୁଭୂତି, ୟାକୁ ମୁଁ ଉପଲବ୍ଧି କରିଛି। ଆଖି